ଛକ ଯାଇ ପଡ଼ିଗଲ। କ'ଣ ଛାଡ଼ିକି ରହିପାରିଲେନି, ଆସିକି ଚଢ଼ିଗଲେ। ହେଲେ ଏମିତି କ'ଣ ସବୁ ଚଢ଼ାନ୍ତି, କ'ଣ କରିବି କହିଲ। ଆମେ ଆଗରୁ ପକ୍କା ମ୍ୟାଡ଼ାମ ଟିକେ ଆପଣ ଏଇଠି ବସିଯିବେ, ମୁଁ ସେଇଠି ବସିଯାଆନ୍ତି। ନାଇଁ ନାଇଁ ଏମିତି କେମିତି ହବ, ମ ସିଏ ମୋରି ପାଖରେ ବସିବ, ତମେ ବର ମୋ ଆଗରେ ବସ। ଆଜ୍ଞା ଦୁଇ ଜଣ ଲେଡ଼ିଜ ଟିକେ ବସିଯାଆନ୍ତେ, ଆମେ ଆଡ଼ଜଷ୍ଟ କରିଦିଅନ୍ତେ। ଆରେ ଭାଇ ତମେ କ'ଣ ଗୋଟେ ୟଙ୍ଗ ପିଲା ହିଁ ବୁଝିପାରୁନ, ମ ତିନି ମାସ ହେଲାଣି ଟିକେ ଇଲୁ ଇଲୁ ହଉ ବୋଲି ମୁଁ ପ୍ଲାନ୍ କରିଛି, ତମେ ଟିକେ କୋପରେଟ୍ କର, ଆଗରେ ବସ। ଗୋଡ଼ କାଢ଼େ ବସିବି, ମୋ 1121 ଟଙ୍କା ଦେଇ ଦେ, ମୁଁ ଜାଗା ଦେଇ ଦେବି। କୋ 1121 ଅଟୋ ପାଇଁ 221 ଟଙ୍କା, ଟ୍ରେନ୍ ପାଇଁ 600 ଟଙ୍କା, ଆଉ ବସ୍ ପାଇଁ 300 ଟଙ୍କା, ଟୋଟାଲ 1121 ଟଙ୍କା। ମୋ ନା ରାନୀ, ଟଙ୍କା ପଇସାରେ ଭୁଲୁଏନି। ଘର କଳି କାହିଁକି ଏଠି ଆଣି ପୁରୁଛନ୍ତି କେ ଜାଣି। ଭାଗ୍ୟ ଭଲ ପୋଲିସ ଠୁ ଖସି ଆସିଛି, ଏହା ସାଙ୍ଗେ ଯୁକ୍ତି କଲେ ପୁଣି ଶୁଖିଲା କିଳା ନେବି, ଆଗ ଏଟିଏମ୍ରୁ କାଢ଼ିକି ଦେବି। ଓକେ ୟା ସ୍ତ୍ରୀଟା ପୁରା ମୋର ସ୍ତ୍ରୀ ଭଳିଆ। ଆଉ ଓ ଭାଇ ଟିକେ ଲାଇଟ୍ଟା ଅଫ୍ କର, କିଛି ଘଟୁ ନାହିଁ। ନା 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 ଲାଇଟ୍ ଅଫ୍ ହବନି, ଏ ବସ୍ରେ ବହୁତ ଚୋର ଡକାୟତ ଅଛନ୍ତି, ଅନ୍ଧାର ହେଲେ କଳା କନା ବୁଲେଇ ଦେବେ। କିଏ କଳା କନା ବୁଲଉ କି ଧଳା କନା ବୁଲଉ, ମୋର ସେଥିରେ ଜାୟଜ କେତେ। ଓ ଭାଇ ଅନ୍ଧାରରେ କାମ ଅଛି, ଲାଇଟ୍ ଅଫ୍ କର। ହଉ ହଉ କରୁଛି କରୁଛି। ହଁ ସୁରଇ, ମୁଁ ବାପା କହୁଛି। ଆଜ୍ଞା ବାପା, ଦେଖିକିରି ଟିକେ ଭଲ ଚାଟେ ପଠେଇବୁ ତ। ହଁ ବାପା। ମସଲା ଚାଇ ଏ ଚା। ଏଇଟା କ'ଣ? ଆଉ ଏଇଟା କ'ଣ ହେଲା? ହାତ କାଇଁ ବଢ଼ଉଥିଲୁ? ଝରକାଟା ବନ୍ଦ କରିବା ପାଇଁ ହାତ ବଢ଼ଉଥିଲି। ଝରକା ବନ୍ଦ କରୁଥିଲୁ ନା ସେମାନେ କଥା ସୁନ୍ଦର କଣ୍ଟ୍ରୋଲ ଆଣିଥିଲା? ଆରେ ତୁ ପାଗଳଟା ବୋଲି ଜାଣିଥିଲି, ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଘର ଭିତରେ ଯାହା କରିବା କଥା ସେଇଟା ବସ୍ରେ କଲେ, ଅଭଦ୍ର ନୁହଁ ତ ଆଉ କ'ଣ। ଏଇଟା କଣ ତ ବୋପାର ବସ୍ ଗଲା, ଆଉ କମ୍ପ୍ରମାଇଜ ହବନି, ବୋପା ନାଁଟା ଧରିଦେଲା ଆଉ କୋଉଠୁ ହବ। ଶାନ୍ତିରେ ବସିପାରିବେନି, ଚୁପ୍ କର। ସମସ୍ତେ କେମିତି ଶାନ୍ତିରେ ଯିବେ ସେ ବନ୍ଦୋବସ୍ତ ମୁଁ କରୁଛି। ଆଚ୍ଛା ଏମିତି କି, ତାହେଲେ ତୁ ଗୋଟେ କାମ କରୁନୁ, ତୁ ତୋ ବାଟରେ ପଳା, ମୁଁ ମୋ ବାଟରେ ଯାଉଛି। ସେଇଠି ଏଟିଏମ୍ ଅଛି, ତୋ 1721 ଟଙ୍କା ତତେ ଦେବି, ତୋଠୁ ମୁକ୍ତି ପାଇବି। ଆ ସରି।